ଏମିତି ଛିଙ୍କିଲା ପୁଅ ବାପରେ ବାପ ବାପ ଅଜା ଦେଖିନଥିଲେ। ଛିଙ୍କ ସହ ନାକରୁ ଏଇଟା କ'ଣ ଛିଟକି ଆସିଲା? ଠନ୍ଠାଣ ହେଇ ତଳେ ପଡ଼ିଗଲା। ଆରେ ଏଇଟା ତ ଗୋଟେ କଏନ। ଛିଙ୍କ ସହ ନାକରୁ ସିଙ୍ଘାଣି ଛିଟକି ପଡ଼େ। ହେଲେ ଏ ଛିଙ୍କରେ ନାକରୁ ଧାତୁ ନିର୍ମିତ ମୁଦ୍ରା ବାହାରି ଆସିଲା କେମିତି? ହତବାକ ହେଇଗଲେ ଛିଙ୍କିଥିବା 14 ବର୍ଷର ପିଲାଟି ଓ ତାର ବାପା ମା। ଏହି ଘଟଣାଟି ହେଉଛି ଲଣ୍ଡନର। ଛିଙ୍କିଲେ 14 ବର୍ଷୀୟ କିଶୋର ଉମେର କମର, ଆଉ ତାଙ୍କ ନାକରୁ ବାହାରିଗଲା 10 ବର୍ଷ ତଳୁ ଅଟକି ରହିଥିବା ଏକ ମୁଦ୍ରା। ଦେହ ଭିତରେ ଅଟକି ରହିଥିବା ଏହି କଏନ୍କୁ ବାହାର କରିପାରିନଥିଲେ ବଡ଼ ବଡ଼ ଡାକ୍ତର। ହାର ମାନିଥିଲା ତାଙ୍କ ମେଡିକାଲ ଯନ୍ତ୍ରପାତି, କିନ୍ତୁ ଗୋଟେ ଛିଙ୍କ ଚମତ୍କାର କରିଥିଲା। 10 ବର୍ଷର ସମସ୍ୟା ଗୋଟେ ମୁହୂର୍ତ୍ତରେ ଦୂର ହୋଇଗଲା। କିଛିଦିନ ତଳେ ଉମେରଙ୍କ ନାକରେ ଖୁବ୍ ଜୋରରେ ଯନ୍ତ୍ରଣା ହେଉଥିଲା। ବହୁତ ଚେଷ୍ଟା ପରେ ବି ବନ୍ଦ ହେଲାନି ଉମେରଙ୍କ ନାକର ଯନ୍ତ୍ରଣା। ଲାଗୁଥିଲା ନାକରେ ଯେମିତି କିଛି ଗୋଟେ ଅଟକି ଯାଇଛି। କିଛି ବାଟ ନ ପାଇ ସେ ଦୁଇ କାନକୁ ତୁଳା ଦେଇ ବନ୍ଦ କରିଥିଲେ। ଗୋଟିଏ ପଟ ନାକପୁଡ଼ାକୁ ବି ହାତରେ ଚାପି ଧରିଲେ। ଏସବୁ କଲା ପରେ ତାଙ୍କୁ ଛିଙ୍କ ମାରିଲା। ଆସିଲା ଏକ ବିରାଟ ଛିଙ୍କ। ଛିଙ୍କିବା ମାତ୍ରେ ନାକ ବାଟେ ଛିଟକି ପଡ଼ିଲା ଏକ କଏନ୍। ଦୀର୍ଘ 10 ବର୍ଷ ଧରି ଉମେରଙ୍କ ନାକରେ ଲାଖି ରହିଥିଲା ଏହି କଏନ୍ଟି। କେହି କିନ୍ତୁ ଏକଥା ଜାଣିନଥିଲେ, 4 ବର୍ଷର ହୋଇଥିଲା ବେଳେ ଉମେର ଅଜାଣତରେ ନିଜ ନାକରେ ଏକ 5 ପେନ୍ସ ମୂଲ୍ୟର ଛୋଟ କଏନ୍ ପୁରାଇ ଦେଇଥିଲେ, ଆଉ ଭୁଲି ଯାଇଥିଲେ କଏନ୍ ପୁରାଇବା କଥା। ସେତେବେଳେ ତାଙ୍କ ନାକରେ ଘା ହୋଇଥିଲା। ତାଙ୍କୁ ଅନେକ ବଡ଼ ବଡ଼ ଡାକ୍ତରଙ୍କ ପାଖକୁ ବି ନିଆଯାଇଥିଲା, କିନ୍ତୁ କେହି ବି ନାକରେ କଏନ୍ ଅଟକିଥିବା କଥା ଉଠାଇ ପାରିନଥିଲେ। ଉମେର ଓ ତାଙ୍କ ପରିବାର ଏହି ଘଟଣାକୁ ଧୀରେ ଧୀରେ ଭୁଲି ମଧ୍ୟ ଯାଇଥିଲେ, କିନ୍ତୁ ଉମେରଙ୍କ ଶରୀର ନିଜେ ନିଜେ ନାକରୁ ବାହାର କରିଥିଲା 10 ବର୍ଷ ଧରି ଲାଖି ରହିଥିବା କଏନ୍କୁ। ଏହା ଅବିଶ୍ୱାସ ହେଲେ ମଧ୍ୟ ସତ୍ୟ, କୁହନ୍ତି ଉମେରଙ୍କ ମା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।